ଖରାରେ ଝାଡ଼ିଲେ ଏଇଭଳି ଅବସ୍ଥା ହୁଏ। ସକାଳୁ ସକାଳୁ ଝାଡ଼ିଦେଲେ କିଛି ହେଇନଥାନ୍ତା। ଖରାରେ ନମସ୍କାର, ସ୍ୱାଗତ କରୁଛି ଆପଣଙ୍କୁ ପୁଣି ଏକ ନୂଆ ବ୍ଲଗ୍କୁ। ଭଗବାନଙ୍କୁ ଡାକୁଛି ଆପଣମାନେ ସମସ୍ତେ ଭଲ ରୁହନ୍ତୁ, ଏମିତି ଭଲ ପାଇବା ଦେଉଥାନ୍ତୁ। ତ ଚାଲନ୍ତୁ ଡେରି ନ କରିକି ଆଜିର ବ୍ଲଗ୍କୁ ଷ୍ଟାର୍ଟ କରିବା। ମାମା କାଇଁ ମାମା ମାମା ଗୋଟେ ଡାକ ନା କାଇଁ ମାମା କାଇଁ ମାମା ମାମା କାଇଁ ସେଟା କାମ କରିବ, ତାକୁ ଟିକେ ଦିଅ କାମ। ସେ ତ ମାମାକୁ ସାହାଯ୍ୟ କରିବା ପାଇଁ ଆସିଛି। ଦେଖନ୍ତୁ ମା ଝିଅ କେମିତି କଥା ହଉଛନ୍ତି। ସେ ବେଲ ଖାଇବ ବୋଲି ଆଣି ଦଉଛି, ଦିଅ। ଚାଲ, ଏଇ ଗଛରୁ ଖସିଲା ବୋଲି ଦେଖାଉଛୁ। ଚାଲନ୍ତୁ ଦେଖିବା କିସ ରୋଷେଇ କରୁଛନ୍ତି। ଏବେ କି ତରକାରୀ ହବ? ଆଳୁ, ବାଇଗଣ, ବିଲାତି, ନାଳି, ମଟର ଛୁଇଁ। ରହ ରହ, ଥଣ୍ଡା ହେଇସାର। ସେ ସୁଜନ ନାଡ଼ି ଖାଇବ ବୋଲି କେମିତି ଛାନିଆ ହଉଛି ଦେଖନ୍ତୁ। ଟିକେ ଥଣ୍ଡା ହଉ, ଗରମ ଅଛି, ରହ। ରହ ଟିକେ ରହ, ଖାଇବୁ ତ। ଏ ତୋରି ପାଇଁ କରିଦେଇଛି ପରା। ରହ ରହ ତାକିଛି। ସେ ପୁରା ବ୍ୟସ୍ତ ହେଇଗଲାଣି ଖାଇବ ବୋଲି ଦେଖନ୍ତୁ। ମିଳିଗଲେ ବି ଖୁସି। ମୋ ପାଖରେ ଏବେ କିଏ ଦୁଇ ଜଣ ଅଛନ୍ତି ଦେଖନ୍ତୁ ଟିକେ। ଇଏ ହେଉଛି ମୋନାଲିର ପ୍ରିୟ ଦୁଇ ଜଣ, ଚିଣ୍ଟୁ ମିଣ୍ଟୁ। ମୋନାଲି ଏକା ସହିତ ସବୁବେଳେ ଖେଳେ ଦେଖନ୍ତୁ। ମୋ ସହିତ ମୋନାଲି ଯିବ ବୋଲି କେମିତି ଦୌଡ଼ିଛି ଦେଖନ୍ତୁ। ତ ମୁଁ ଏବେ ଯାଏ ଗୋଟେ ଦାନ୍ତ କାଠି ନେଇକି ଆସେ, ଦାନ୍ତ ଘଷିବା। ଭୋକ ବି ଲାଗିଲାଣି। ବାଡ଼ି ପାଖ ଗଛରେ ଗୋଟେ କାଇ ବସା କରିଛି, ସେଇଟା ବିଛା ହେବ ଏବେ। ତ ଚାଲନ୍ତୁ ଆପଣଙ୍କୁ ଦେଖାଉଛି। ଏବେ 11ଟା ହେଇଗଲାଣି। ତ ଦୁଇ ଜଣ ଟ୍ୟାଲେଣ୍ଟେଡ଼ ଆସୁଛନ୍ତି ବିଛାଇବା ପାଇଁ ଦେଖନ୍ତୁ। ବହୁତ ଖରାରେ ସେମାନେ ବିଛୁଛନ୍ତି, ଆପଣଙ୍କୁ ଦେଖାଉଛି। ଇଏ ହେଉଛି ମାଷ୍ଟର, କାଇ ବିଛାଇବା ମାଷ୍ଟର ଦେଖନ୍ତୁ। ଏ ଦୁଇ ଜଣ ହେଲା ମହାନ ଟ୍ୟାଲେଣ୍ଟେଡ଼ ଖରାରେ କାଇ ବିଛାଇବା ଲୋକ ଏମାନେ। ତ ଚାଲନ୍ତୁ ଦେଖିବା କେମିତି ବିଛଉଛନ୍ତି। ଦେଖନ୍ତୁ ଏଇଟା କାଇ ବସା ଚାଲିଛି ପ୍ଲାନ୍ ଦେଖନ୍ତୁ। ମଶାରୀ ଆଣ, ଯେ ମଶାରୀ ରୋ ମଶାରୀ ଆଣ। ଏବେ ମଶାରୀ ଖୋଜା ହେବ। ତ ମଶାରୀ ନହେଲେ ସେଇଟା ହେବନି, ବହୁତ ଉପରେ ଅଛି। ଚାଲନ୍ତୁ ମଶାରୀ ଗୋଟେ ନେଇ ଆସିବା, ତାପରେ ବିଛା ହେବ କେମିତି ଦେଖାଉଛି। ମଶାରୀ ଆସିଗଲା। କାଇ ଖାଇବ ବୋଲି ଦେଖୁଛନ୍ତି କେମିତି ଛାନିଆ। ମାଡ଼ି ଚାଲ। ଏପାର ଜଣେ ସେପାର ଜଣେ ଯାଅ। ନହେଲେ କେମିତି ରହିବ? ସେପାର ଯଦି ପଡ଼ିଲା, ଏପାର ଜଣେ ସେପାର ଜଣେ ଯାଅ। টানো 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 টানো।
तुम्हें भांगो मुई टाणु ये पाखरु आ जाओ पाखरु के छाटी दे की जाओ खा पूरा पूरी आ जाओ दियो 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 टाणो आवरी के टाणो गाड़ी दा एडा दियो ना सो एडा धन टाणो न किसरे दे टाणो ते हासलो टाणो टाणी बा को बनाई आवरी टाणो दियो दियो No, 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 no. छाड़बन छाड़बन रो छाड़बनी कहले रूम इधर पूरा धरे ये पूरा धरे मामा लो देख उड़ रे पड़ो मुई धरि जाई बस भात होई रे भात होई टमाटर राखना देइछ भल बच कामड़ीला रे छाड़ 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 काम देखंतु देखा जो अंडा गानी हिची बे हां अंडा हिची रो बे केली बडा कामड़ी इतने गिर के अंदर चला गया हां हो नहीं जालो जोरी के आनो कोने सुना मकटा को देख तो खरा रख दियो खरा रे रोली पड़ाई में ना केता पड़ाई ना केता जो गुटे बिछा सरला बे आ गुटे बिछा हबो तो गुटे रो तो कामड़ी की अवस्था खराब हो सला तो आउर गुटे बिछौजंते चलन देखौ जी आज एतिकी आउ जा बाकी रहिला सब काली बिछा हबो